କରୋନାର ଭୟ ବର୍ତ୍ତମାନ ସୁଦ୍ଧା କାୟା ବିସ୍ତାର କରିଥିବା ସମୟରେ ପୁଣି ଯେଉଁ ବିଶ୍ୱସ୍ତରରେ ରିପୋର୍ଟ ଆସିଛି ନଭେମ୍ବରରୁ ପୁଣି କରୋନା ଲେଉଟିପାରେ, କାହିଁକି ନା ବର୍ତ୍ତମାନ ଯେଉଁ ଆପଣ ସିଚୁଏସନ୍ ଦେଖୁଛନ୍ତି ଓଡ଼ିଶାରେ ବା ସାରା ଭାରତରେ ବା ସାରା ଦେଶରେ ଯେଉଁ ସ୍ଥିତି ରହିଛି, ତ ଯାହା ଲୋକଙ୍କ ମନରେ ଟିକିଏ ନିରାଶ ଆସୁଛି କି ନାଇଁ ଆଉ କିଛି ଦିନ ପରେ କମି କମି ଆସିବ ବୋଲି, ତ କମିଲା ପରେ ତ ପୁଣି ଷ୍ଟାର୍ଟ ହୋଇଯିବ ନଭେମ୍ବର ମାସ ପାଖରୁ ଆଶା କରାଯାଉଛି। କାରଣ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 1,35,000ରୁ ଊର୍ଦ୍ଧ୍ୱ ଲୋକ ଜୀବନ ନେଇସାରିଥିବା ମହାମାରୀ କରୋନା ବର୍ତ୍ତମାନ ଆଗାମୀ 1 କିମ୍ବା 2 ମାସ ମଧ୍ୟରେ ମନ୍ଥର ହୋଇପାରେ, ଯାହା ମୁଁ ବର୍ତ୍ତମାନ କହିଲି, କିନ୍ତୁ ନଭେମ୍ବର ମାସ ବେଳକୁ ପୁଣି ଥରେ ଏହି ମାରାତ୍ମକ ମହାମାରୀ ବିନାଶ ସାରା ବିଶ୍ୱରେ ଦେଖିବାକୁ ମିଳିପାରେ। ଚୀନର ଜଣେ ବରିଷ୍ଠ ଚିକିତ୍ସା ବିଶେଷଜ୍ଞ ଏପରି ଚେତାବନୀ ଦେଇଛନ୍ତି, 3 ମାସ ଧରି ଚାଲିଥିବା କରୋନା ବିରୋଧୀ ଯୁଦ୍ଧ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିକୁ ପୁନଃପ୍ରାପ୍ତ କରିବାକୁ ଉଦ୍ୟମ ଚାଲିଛି। ସାଂଘାଇରେ COVID-19 ମେଡିକାଲ ବିଶେଷଜ୍ଞ ଦଳର ନେତୃତ୍ୱ ନେଉଥିବା ୱାଙ୍ଗ ବେନହାଙ୍କ ମତରେ ସମସ୍ତ ଦେଶକୁ ବାରମ୍ବାର ଏପରି ଜୀବାଣୁ ବିସ୍ତାର ହେବା ଦିଗରେ ଦୀର୍ଘ ସମୟ ପାଇଁ ଏକ ନମନୀୟ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଯଦିଓ ୱାଙ୍ଗ ବେନହାଙ୍ଗ ଆଶା କରିଛନ୍ତି ଯେ ଶୀତ ଆସିବା ପୂର୍ବରୁ ପୃଥିବୀର ବିଭିନ୍ନ ଦେଶ ମହାମାରୀକୁ ହୁଏତ ନିୟନ୍ତ୍ରଣ କରିପାରନ୍ତି, କିନ୍ତୁ ଏହା ସହ ଯେ ଚେତାବନୀ ଦେଇଛନ୍ତି ଯେ ଚାଇନା ସମେତ ବିଶ୍ୱର ଅନେକ ରାଷ୍ଟ୍ର ଶୀତ ଋତୁ ବେଳକୁ କରୋନା ଭାଇରସର ଦ୍ୱିତୀୟ ସଂକ୍ରମଣର ସମ୍ମୁଖୀନ ହୋଇପାରନ୍ତି। କାରଣ ଆପଣ ଦେଖନ୍ତୁ, ନଭେମ୍ବରରେ ହିଁ ଆରମ୍ଭ ହୋଇଥିଲା ଚୀନର ଯେଉଁ ଭାଇରସ ଷ୍ଟାର୍ଟ ହୋଇଥିଲା ଶୀତ ଦିନରେ। ଶୀତ ଦିନ ସମସ୍ତଙ୍କୁ ମାନେ ଡରଉଛି, କାରଣ ନଭେମ୍ବର ମାସରେ ସେଇ ଟାଇମ୍ରେ ଥଣ୍ଡା ଥିବ, ଥଣ୍ଡା ସମୟରେ ଭାଇରସ ଆଟାକ୍ କରିବାର ବହୁତ ସମ୍ଭାବନା ରହିଥାଏ। ତେଣୁ ସେତେ ପର୍ଯ୍ୟନ୍ତ ଯଦି କୌଣସି ଟୀକା କି କୌଣସି ବି ଔଷଧ ବାହାରି ନଥାଏ, କାରଣ ଔଷଧ ବାହାରିବାକୁ କେବେ ବି 2020 ଭିତରେ ଔଷଧ ବାହାରି ପାରିବ ନାହିଁ, ତଥାପି ଚେଷ୍ଟା ଚାଲିଛି କହି ହେଉନାହିଁ, କିନ୍ତୁ 2021ରେ ଟୀକା ବାହାରିବ ବୋଲି ଭାରତୀୟ ବୈଜ୍ଞାନିକମାନେ ଆଶା ପ୍ରକଟ କରିଛନ୍ତି, କିନ୍ତୁ ସେମାନେ ବି ସିଓର ନୁହଁ। ଯଦି କୌଣସି ଔଷଧ ନ ବାହାରେ ପୁଣି ଶୀତଦିନ ନଭେମ୍ବରକୁ ଆସିଯିବ, ଷ୍ଟାର୍ଟ ହୋଇଯିବ, ତ ସେତେବେଳେ ପୁଣି ଲେଉଟିବ ବୋଲି ଆଶା କରାଯାଉଛି। ତ ଦେଖାଯାଉ, ଭଗବାନଙ୍କ ଉପରେ ଭରସା, ତ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଆମେ ସତର୍କ ରହିଲେ ନିଶ୍ଚିତ ଭାବରେ ଏତେ ବଡ଼ ରୋଗକୁ ଆମେ ନିଶ୍ଚିତ ଭାବରେ ଟଳେଇ ଦେଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର।